ଚୌରାଶୀ ଲକ୍ଷ ଯୋନିରେ ଜନ୍ମ ନେଇ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କଲା ପରେ ଅନେକ ଅନେକ ଜନ୍ମର ପାପକର୍ମର ଫଳ ଭୋଗିଲା ପରେ ପୁଣ୍ୟ ଫଳ ବଳରୁ ପ୍ରଭୁଙ୍କର ଅପାର କୃପା କରୁଣା ଅନୁକମ୍ପା ଏବଂ ଆଶୀର୍ବାଦରୁ ଏହି ପବିତ୍ର ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇଥାଏ। ଗର୍ବ ଅହଙ୍କାରରେ ମଦମତ ହିଁ ନିଜକୁ ମହାନ ଭାବି ପାପକର୍ମ ଅତ୍ୟାଚାର ଅନ୍ୟାୟ ଦୁର୍ନୀତି ଆଦି ଯଦି କରେ ତାହେଲେ ପଶୁସ୍ଥାବର ଆଦି ଯୋନିରେ ଜନ୍ମଗ୍ରହଣ କରି ବହୁ ଦୁଃଖ ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। କୃପାର ସାଗର କରୁଣା ଅପାର ମାୟା ମୋହୁ କର ପାରି ଟଳମଳ ହୁଏ ପ୍ରଭୁ ହେ ଟଳମଳ ହୁଏ ମୋଦ ତର ନାବ ଟଳମଳ ହୁଏ ମୋଦ ତର ନାବ ଆହେ ପ୍ରଭୁ ନରହରି ପ୍ରଭୁ ଏତିକି ମୋର ଗୁହାରି ପ୍ରଭୁ ଏତିକି ମୋର ଗୁହାରି। ଭିକାରୀଟା କ'ଣ ଘର ଘର ବୋଲି ହଇରାଣ କରୁଛି? ସିଏ ତା ପାପ କର୍ମର ଫଳ ଭୋଗୁଛି। ହଁ ହଁ ମୋ ପାପ କର୍ମର ଫଳ ଭୋଗୁଛି। ତୁମେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛ। ମୁଁ ଅତି ଭାଗ୍ୟବତୀ। ତୁମ ପରି ସ୍ୱାମୀକୁ ମୁଁ ପାଇଛି। ମୁଁ ବି ଭାଗ୍ୟବାନ ତୁମ ପରି ସ୍ତ୍ରୀକୁ ପାଇଥିବାରୁ। ନାହିଁ ତ ମୁଁ ଖାଇନି। ତୁମେ ଦେଇନ ମୁଁ ଖାଇନି। ବାପାକୁ ମେଡିସିନ ନେଇ ଆସିଲୁ। ଚାଲ ତମେ ଟିକେ ରେଷ୍ଟ ନବ। ଚାଲ ଏଇ ଝିଅର ବାହାଘର ଆର ମାସରେ ଅଛି। ତମେ ତାଙ୍କ ପାଖକୁ ଯାଅ ଆଉ ଲକ୍ଷେ ଟଙ୍କା ମାଗିକି ଆଣ। 1,50,000 ଟଙ୍କା ସେମାନେ ଦେଇଛନ୍ତି, ଆଉ ଦେବେ କି? ଯା ହଉ ମୁଁ ଚେଷ୍ଟା କରିବି। ବାବା ମା ଏତେ ଅସୁବିଧାରେ କାହିଁକି ଏତେ ଶୀଘ୍ର ମତେ ବାହାଘର କରିଦଉଛ କହିଲ? ଆଉ କିଛି ଦିନ ଗଲେ ଗଲେ ହଉନି? କଣ କରିବ, ସେମାନେ ପରେ ଏବେ କରିବା ପାଇଁ କହୁଛନ୍ତି। ଏଇ ଝିଅର ବାହାଘର ପାଇଁ ବ୍ୟସ୍ତ ହେଇ ଦିନ ଦିନକୁ ସ୍ୱାସ୍ଥ୍ୟ କ୍ଷୀଣ ହେଇଯାଉଛି। ବିପି ବଢି ଯାଉଛି। ଜମା ବ୍ୟସ୍ତ ହୁଅନି। ଯେମିତି ହେଲେ ବାହାଘର ହେବ। ଆମକୁ ଭଗବାନ ସାହା ଅଛନ୍ତି। ରବି, ଏ ରବି, କଣ ହେଲା ଆଜ୍ଞା? କଣ ହେବ? ଆରେ 1,50,000 ଟଙ୍କା ନେଇ କେତେ ଦିନ ହେଲା? କେତେ ଦିନ ହେଲା ରେ? ବର୍ଷେ ହେଲାଣି। ଆଉ ହେବ କଣ? ରବି କାହିଁ? ଆଜ୍ଞା ଆସନ୍ତା ମାସରେ ଝିଅର ବାହାଘର। ଆପଣ 1,00,000 ଟଙ୍କା ଦିଅନ୍ତୁ। ଆଉ ସେଇ 1.5 ଲକ୍ଷ ଟଙ୍କା 1,00,000 ଟଙ୍କା ମିଶି ଆମେ 1 ବର୍ଷ ପରେ ସବୁ ପରିଶୋଧ କରିଦେବୁ ଆଜ୍ଞା। କଣ କହିଲ? ଆମେ 1 ବର୍ଷ ପରେ ସବୁ ଋଣ ପରିଶୋଧ କରିଦେବୁ।
ବର୍ଷ ପରେ ସବୁ ଋଣ ପରିଶୋଧ କରିବେ। ଆୟା, ପରିଶୋଧ କରିବା ଆବଶ୍ୟକ ନାହିଁ। ଆସ, ଆଜି ରାତିଟା ମୋ ସହିତ କଟାଇ ଦେଲେ ତୁମର 1,50,000 ଟଙ୍କା ଆମକୁ ମାଗିବାର ଆବଶ୍ୟକ ନାହିଁ, ଆଉ ତୁମେ ମୋତେ ଶୁଝିବାର ଆବଶ୍ୟକ ନାହିଁ। ଆସ ଆସ ଚନ୍ଦ୍ରମା, ଆରେ আরে এ কোন অত্যাচার? তুমি মଣିষ না পশু? ମୋ ଉପରେ ହାତ ଉଠେଇ ଦେଲୁ। চুপ বদমাস! କଣ କହିଲୁ? ବଦମାସ! ବେ, ତୋ କାଳ ବୁଡ଼ିଲା। କିଏ କିଏ କେଉଁଠି ଅଛ? ବଞ୍ଚା! अरे जल्दी जाओ, केस करो। ठीक है क्या? ହଉ, ଯାହା ହବା କଥା ତ ହେଲା। ଚାଲ ଶାନ୍ତି ଆଶ୍ରମକୁ ନେଇ ବାବାଙ୍କ ପାଖରେ ଛାଡ଼ିଦେବା। ହଉ ଚାଲ। ଓଃ, ଆଶ୍ରମର ଗଛଗୁଡ଼ିକୁ ପାଣି ଦେବାର ଭୁଲି ଯାଇଛନ୍ତି। ରୋକି, ରଞ୍ଜନ, ଗଛଗୁଡ଼ା ଶୁଖିଗଲାଣି, ପାଣି ଟିକେ ଦିଅ। ହଁ ବାବା ଭାଇ। ଆସିଛୁ ତୁ ଏକା, ଫେରିଯିବୁ ଏକା, ଦିନେ ଛାଡ଼ି ଏ ଦୁନିଆ, ସଂସାରର ଖେଳ ବୁଡ଼ିଗଲେ ବେଳ, ଜାଳିବେ ଦୁଇରେ ନିଆଁ। କେହି ଆଣି ନାହିଁ ନେବା ନାହିଁ କିଛି, କାୟା ଛାଡ଼ି ଗଲା ବେଳେ, କରିଥିବା କର୍ମ ଅର୍ଜିଥିବା ଧର୍ମ, କଥା ରହେ କାଳେ କାଳେ। ଗୃହ ଦାରାସୁତ ଧନ ଜନମାନ, ମମତା ଯେ ସ୍ନେହ ପ୍ରେମ, ବୁଦ୍ଧି ଭ୍ରଷ୍ଟ ହେଲେ ହେବ ସବୁ ଶୂନ୍ୟ, ଘରେ ନଥିବ ତା ସ୍ଥାନ। କିଏ ତୁ, କାହିଁକି, କିପରି ଆସିଲୁ, କେଉଁଠାକୁ ଯିବୁ କିଛି ନ ଜାଣିଲୁ, ଚର୍ମ ଢାଙ୍କୁଣୀର ସୁନ୍ଦର ଶରୀର, କାମ କ୍ରୋଧ ଲୋଭେ ହୁଏ ନା ରଖାର। ବାବା, ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରୁନି ବାବା। ଆପଣ ସାକ୍ଷାତ ଭଗବାନ ସ୍ୱରୂପ। ଆପଣ ଯଦି ମୋତେ ଉଦ୍ଧାର ନ କଲେ, ଆତ୍ମହତ୍ୟା କରି ମରିବା ଛଡ଼ା ଅନ୍ୟ ରାସ୍ତା ନାହିଁ ବାବା। ମୁଁ ଜାଣେ ବାବା, ମୋ ପାପ କର୍ମର ଫଳ ଭୋଗୁଛି। 10 ବର୍ଷ କାଳ ଜେଲରେ ରହିଲି, ମୁଁ ଏ ଦୁଃଖ ସହିପାରୁନି ବାବା।
ତାର কোনো ନିସ୍ତର ନାହିଁ ବାବା। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ଦେବତା ହେଲେ ବି ମରଇ। କାମ, କ୍ରୋଧ, ମୋହ, ମାୟା, ଲୋଭ, ହିଂସାକୁ ପରିତ୍ୟାଗ କରି ସତ୍ୟ, ଅହିଂସା, ଦୟା, କ୍ଷମା, ଶାନ୍ତି, ସନ୍ତୋଷ ଏପରି ଅସ୍ତକୁ ହୃଦୟରେ ଧାରଣା କରି ପ୍ରଭୁ ଚିନ୍ତା କଲେ ନିଶ୍ଚୟ ତାର ନିସ୍ତାର ଅଛି ବାପା। ପାପ କର୍ମର ଫଳ ଭୋଗ କଲା ପରେ ପୁଣ୍ୟ ଫଳ ଯୋଗୁଁ ତାର ପ୍ରାୟଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଶୀତ, ଉଷ୍ଣ, ଦୁଃଖ, ସୁଖ, ହର୍ଷ, ଶୋକ, ଅନୁକୂଳତା, ପ୍ରତିକୂଳତା ଆଦି ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁ ସେସବୁକୁ ପରିତ୍ୟାଗ କରିବାକୁ ପଡ଼ିବ। ଯେଉଁ ଭାବେ ପ୍ରଭୁପାଦେ ଲଗାଇଲେ ପ୍ରୀତି, ସେହି ରୂପେ ଫଳ ଦେବେ ନିଶ୍ଚେ ବିଶ୍ୱପତି। ବିଶ୍ୱାସ ଭାବେ ସେବିଲେ ହେବେ ପରସନ, ବିଶ୍ୱାସ ତୁଟିଲେ ସବୁ ହେବ କାରଣ। ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ମୂକଂ କରତି ବାଚାଲಂ ପଙ୍ଗୁ ଲଙ୍ଘେତେ ଗିରିମ୍। ଜିହ୍ବା ବେଗ, ଉଦର ବେଗ ଏବଂ ଜନନେନ୍ଦ୍ରିୟ ବେଗକୁ ସହ୍ୟ କରିପାରିଲେ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରାଯାଇପାରିବ। ଆପଣଙ୍କ ଆଜ୍ଞାକୁ ଅକ୍ଷରାକ୍ଷର ପାଳନ କରିବି ବାବା। ସାରା ଜୀବନ ପର ପାଇଁ ଜୀବନକୁ ଉତ୍ସର୍ଗ କରିଦେବି। ଗ୍ରାମ ଗ୍ରାମ ପୁର ପଲ୍ଲୀ ବୁଲି ବୁଲି ଧର୍ମ ପ୍ରଚାର କରିବି। ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ହର୍ଷିତ ହେବି ନାହିଁ, ଅପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ବିଚଳିତ ହେବି ନାହିଁ। କିନ୍ତୁ ଏ ପାପରୁ କେମିତି ମୁକ୍ତି ପାଇବି? ଆପଣ କୃପା କରନ୍ତୁ ବାବା। ଜନସାଧାରଣଙ୍କ ସେବା କରିବା ସୁଯୋଗ ଦିଅନ୍ତୁ ବାବା। କେମିତି ବା ମୁଁ ସକ୍ଷମ ହେବି ଯେ ମୁଁ ସେବା କରିପାରିବି, ସାହାଯ୍ୟ କରିପାରିବି? କୁହନ୍ତୁ ବାବା, ଏହାର କ'ଣ ଉପଶମ ନାହିଁ? ସତ୍ୟା, ଏ ବାବୁଙ୍କୁ ନେବ ଶୁଚି ଶୁଭ୍ରତା କରି କ୍ଷତ ସ୍ଥାନରେ ଔଷଧ ଲେପନ କର। ଏହାଙ୍କର ନୂତନ ଜୀବନ ଗଠନ କରାଅ। ଅନେକ ପାପକର୍ମର ଫଳ ଭୋଗ କରି କେତେକ ନିରୀହ ଲୋକଙ୍କୁ ହତ୍ୟା କରି, ଅତ୍ୟାଚାର କରି, ଧର୍ଷଣ କରି ବହୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିଲି। ପାପର ଫଳସ୍ୱରୂପ ବାବାଙ୍କର ପାର କୃପା, କରୁଣା, ଅନୁକମ୍ପା, ଆଶୀର୍ବାଦରୁ ଆଜି ମୁଁ ପାପମୁକ୍ତ ହୋଇଛି। ଏହି ପବିତ୍ର ସ୍ଥାନକୁ ମୁଁ ପହଞ୍ଚି ପାରିଛି। ବାବାଙ୍କ ଆଜ୍ଞା ଅନୁଯାୟୀ ନିରୀହ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁଛି। ଗରିବ ଲୋକମାନଙ୍କୁ ଭରସା ଦେଇପାରୁଛି। ମୋ ପାପକର୍ମ ଫଳର ପ୍ରାୟଶ୍ଚିତ କରିବା ପାଇଁ ଗ୍ରାମ ଗ୍ରାମ, ପୁର ପଲ୍ଲୀ, ସହର ଅଞ୍ଚଳ ବୁଲି ବୁଲି ଧର୍ମ ପ୍ରଚାର କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଭୁ ଚିନ୍ତା କରନ୍ତୁ। ଶୟନେ ସ୍ୱପନେ ଜାଗରଣେ ସଦାସର୍ବଦା ଜଗତଗୁରୁ ମହାପ୍ରଭୁଙ୍କ ଆଶ୍ରୟ ନିଅନ୍ତୁ। ନିଶ୍ଚିତ ଭାବେ ପ୍ରଭୁ କୃପା ହେବ। ହେ ପ୍ରଭୁ ପରମ ବ୍ରହ୍ମ, କରୁଣାମୟ ସାଗର ପ୍ରଭୁ, ଉପାଧି ଶୂନ୍ୟ ଶୁଦ୍ଧ ଚୈତନ୍ୟ, ବିଭୁ ସଚିଦାନନ୍ଦମୟ ଅନ୍ତର୍ଯ୍ୟାମୀ, ଜୀବ ଜଗତକୁ ଉଦ୍ଧାର କରନ୍ତୁ ପ୍ରଭୁ। ଜୀବ ଜଗତ ବର୍ତ୍ତମାନ ସେ ବାବୁ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି। ଆପଣଙ୍କ ନାମ ପୁରା ନା? ହଁ, ପୁରା ଆସିଛନ୍ତି। କେତେ? ଲକ୍ଷେ? ହଁ ବାବା, ଦଉଛି। ଝିଅକୁ ବାହା କରୁଛ? ହଉ। ସବୁବେଳେ ଧର୍ମ ପ୍ରଚାର କରିବ, ପ୍ରଭୁ ଚିନ୍ତା କରିବ, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ଯାଅ। ପ୍ରାଣିକ ଆରତ ଦୁଃଖ ଅପରାମିତ, ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନରକେ ପଡ଼ିଥିବୁ ଜଗତ ଉଠାଏ।